ରେଙ୍ଗାଲି ଲାରିପାଲି ଜଙ୍ଗଲ ଭିତରେ ଥିବା ବରୁଏଲ୍ଠାରୁ ନବଜାତ ଶିଶୁକନ୍ୟାକୁ ସୁରକ୍ଷିତ ଉଦ୍ଧାର କରିବା ପରେ ଭୀମସାରର ଏସଏନସିୟୁରେ ନବଜାତ ଶିଶୁକନ୍ୟାକୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ତେବେ ଏନେଇ ଆଜି ଭୀମସାର ଅଧୀକ୍ଷକ ଲାଲମୋହନ ନାୟକ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଗତକାଲି ରାତି 11:30 ସମୟରେ ନବଜାତ ଶିଶୁକନ୍ୟାକୁ ଭୀମସାରକୁ ଅଣାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ଶିଶୁକନ୍ୟାର ଶରୀରର ତାପମାତ୍ରା ମଧ୍ୟ କମିଯାଇଥିଲା। ତେବେ ଭୀମସାରଠାରେ ତୁରନ୍ତ ଶିଶୁକନ୍ୟାର ଚିକିତ୍ସା ଆରମ୍ଭ କରାଯାଇଥିବା ବେଳେ ଏବେ ତାର ସ୍ୱାସ୍ଥ୍ୟାବସ୍ଥାରେ ଆଜି ଉନ୍ନତି ପରିଲକ୍ଷିତ ହୋଇଛି। ତେବେ ଶିଶୁକନ୍ୟାର ହାତ ଗୋଡ଼ରେ ଆଘାତ ଲାଗିଥିବା ବେଳେ ଶିଶୁକନ୍ୟାର ଅବସ୍ଥା ସେ ସମୟରେ ଠିକ୍ ନଥିବାରୁ ଏକ 5 ଜଣିଆ ଡାକ୍ତରଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠନ କରାଯାଇ ତାର ଚିକିତ୍ସା ଚାଲିଥିବା ବେଳେ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ଶିଶୁକନ୍ୟାକୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ। ଶିଶୁକନ୍ୟାଟି ଓଜନ 1 କିଲୋ 600 ଗ୍ରାମ ଥିବାବେଳେ ଶିଶୁଟି 34 ସପ୍ତାହରେ ଜନ୍ମ ନେଇଥିବା ନେଇ ଭୀମସାର ଅଧୀକ୍ଷକ ଲାଲମୋହନ ନାୟକ କହିଛନ୍ତି। ଅପରପକ୍ଷରେ ରେଙ୍ଗାଲି ଲାରିପାଲି ଜଙ୍ଗଲ ଭିତରେ ଥିବା ବରୁଏଲ୍ଠାରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିବା ଘଟଣାରେ ଆଜି ରେଙ୍ଗାଲି ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଗତକାଲି ନବଜାତ ଶିଶୁକନ୍ୟାକୁ ବରୁଏଲ୍ରୁ ଉଦ୍ଧାର ପରେ କିଏ ଓ କାହିଁକି ଏହି ବରୁଏଲ୍ଠାରେ ଶିଶୁକନ୍ୟାକୁ ଫିଙ୍ଗିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହାସହ କିଏ ପ୍ରଥମେ ଶିଶୁକନ୍ୟା ବିଷୟରେ ଜାଣିଲା ସେ ବିଷୟରେ ମଧ୍ୟ ତଦନ୍ତ କରାଯାଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କୁ ମଧ୍ୟ ପୋଲିସ ଆଜି ପଚରାଉଚରା କରୁଛି। ଏଥିସହ ରେଙ୍ଗାଲି ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଥିବାବେଳେ ଘଟଣାର ବିଭିନ୍ନ ଦିଗ ନେଇ ପୋଲିସ ତଦନ୍ତ କରୁଥିବା ନେଇ ଆଜି ଅତିରିକ୍ତ ଏସପି ସୂଚନା ଦେଇଛନ୍ତି। ପୋଲିସ ନିଜ ଆଡୁ ମାମଲା ରୁଜୁ କଲା କି ଏବଂ କୋଉ କୋଉ ଦଫା ଲାଗିଛି ପ୍ରକୃତରେ ଏବଂ କଣ ରହିଛି ପ୍ରାଥମିକ ତଦନ୍ତ କୋଉ ଦିଗକୁ ଯିବ, ସ୍ଥାନୀୟ ଆଶା ଅଙ୍ଗନବାଡ଼ି କର୍ମୀ ନର୍ସିଂ ହୋମ୍ ଏ ତମାମ ଜିନିଷ ଉପରେ ବର୍ତ୍ତମାନ ପଚରା ଉଚରା ହବ କି? ଆମେ ଫାଷ୍ଟ ଧନ୍ୟବାଦ ଦେବା ଠାକୁରଙ୍କୁ ଯେ ଠାକୁରଙ୍କ ଦୟାରୁ ସେ ଛୁଆଟା ଏବେ ଯାଏ ଭଲ ଅଛି ଆଉ ବହୁତ କମ୍ ସମୟ ଭିତରେ ରେସ୍କ୍ୟୁ ହୋଇଥିଲା। ଆମକୁ ସବୁ ଅର୍ଗାନାଇଜେସନ୍ ଫାୟାର ହେଲା କି ଓଡ୍ରାଫ୍ ହେଲା ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସେ ଏବେ ଯାଏ ଭଲ ଟ୍ରିଟମେଣ୍ଟ ଚାଲିଛି ବୁର୍ଲାରେ। ଆଉ ଏ ସଂକ୍ରାନ୍ତରେ ଗୋଟେ ରେଙ୍ଗାଲି ଥାନାରେ ଗୋଟେ କେସ୍ଟି ହେଇଛି ଆଉ ଏଇଟା ସବୁ ଦିଗକୁ ଅନୁଧ୍ୟାନ କରି ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି ଡାଇରେକ୍ସନ୍ ଦେଇଛନ୍ତି। ଦଫା ଅଛି 307 ଅଛି, ଅନ୍ୟାନ୍ୟ ଦଫା ବି ଅଛି। ସବୁ ପୋଲିସ ସେ ତଦନ୍ତ କରିବ, ଯୋଉ ଗାଁ ଲୋକ ସବୁ ସେଠି ଅଛନ୍ତି ସେମାନଙ୍କୁ ପଚରାଯିବ, ଫାଷ୍ଟ କିଏ ଦେଖିଥିଲା ସେଟା ପଚରାଯିବ। ଆମର ତଦନ୍ତରେ ଯାହା ଯାହା ଦରକାର ସେଗୁଡ଼ାକ ସବୁ ଅନୁଧ୍ୟାନ କରିକି କିଏ ସେଇ ସେମାନେ ନିଶ୍ଚୟ ତଦନ୍ତ କରି ସେ ଲୋକକୁ ବାହାର କରାଯିବ। ଗୋଟେ ପ୍ଲାଷ୍ଟିକ ବ୍ୟାଗ୍ ଜବତ ହେଇଛି ବୋଲି ଶୁଣିବାକୁ ମିଳୁଛି, ବସ୍ତା ଯୋଉଟା ଆଳୁ ଏ ଭଳିଆ ଛୋଟ ଏ ଟାଇପ୍ ଗୋଟେ ପ୍ଲାଷ୍ଟିକର ସେଇଟା ଆମର ଇନଭେଷ୍ଟିଗେସନ ମ୍ୟାଟରରେ କ'ଣ କ'ଣ ଆସୁଛି ସେସବୁକୁ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କଲା ପରେ ଆଶାମାନଙ୍କୁ ପଚରାଯିବ ଯେ ଇଏ ପ୍ରେଗନେନ୍ସି ରିଲେଟେଡ୍ କ'ଣ ଟ୍ରିଟମେଣ୍ଟ କିଏ ନେଉଥିଲେ, ତାଙ୍କର କ'ଣ ବର୍ତ୍ତମାନ ସିଚୁଏସନ। ଆମର ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆୟୋଗକୁ, ସେ ଉପରେ ସେ ସବୁ ଦିଗ ତଦନ୍ତ କରିବେ। ଅଟକ ରଖା ହେଇନି ଏବେ ଯାଏ। ଗତକାଲି ରାତି 11:30 ବେଳେ ଆମେ ତାକୁ ରିସିଭ୍ କଲୁ ଏସଏନସିୟୁରେ, ଏସଏନସିରେ ରିସିଭ୍ କଲୁ। ସେତେବେଳେ ତାର କଣ୍ଡିସନ ଟିକେ ଭଲ ନଥିଲା ମାନେ ତାର ହାଇପୋଥର୍ମିଆ ଥିଲା, ଟେମ୍ପରେଚର ତାର କମିଯାଇଥିଲା ଆଉ ପେସେଣ୍ଟ ଟିକେ ମାନେ ଲେଥର୍ଜିକ୍ ଥିଲା ଆଉ ତାକୁ ଆଇଭି ଫ୍ଲୁଇଡ଼ରେ ଆଉ ନିକୁରେ ତାକୁ ରଖାଗଲା ପରେ ଆଜି ତାର କଣ୍ଡିସନ ଟିକେ ସେଇ ଅନୁସାରେ ଇମ୍ପ୍ରୁଭ୍ କରିଛି। ବଟ୍ ତାର ଟିକେ ମେଜର୍ ଇଞ୍ଜୁରିଟି ସବୁ ରହିଛି, ଗୋଡ଼ ହାତରେ ସବୁ ଇଞ୍ଜୁରିଟି ରହିଛି ଆଉ ଟିକେ ଛୋଟ ଟିକେ ସ୍ମେଲ୍ ହେଉଥିଲା, ଏଣୁକରି କଣ୍ଡିସନଟା କାଲି ଅପେକ୍ଷା ଇମ୍ପ୍ରୁଭ୍ କରିଛି। ବଟ୍ ଇଟ୍ ନିଡ଼୍ 72 ଆୱାର୍ସ ଫର୍ ଅବଜର୍ଭେସନ୍। ଛୁଆଟି ଇନଫେକ୍ସନ୍ ଟିକେ ଥିଲା କାରଣ ଏଇଟା ପ୍ରିଟର୍ନ ଛୁଆ, କିଲେ 600 ଛୁଆ, ତାପରେ ତାର ହାଇପୋଥର୍ମିଆ ଥିଲା, ଟାକିପ୍ନିଆ ଥିଲା, ଏଇ ଜିନିଷଟା ରହୁଥିଲା ବୋଲି ତାକୁ ଆମେ ଅବଜର୍ଭେସନ୍ ରଖିଛୁ 72 ଆୱାର୍ସ ପରେ ଏକ ଆଉଥରେ ଆମେ ଆସେସ୍ କରିବୁ। ସେପ୍ଟିସିମିଆ ତ ହେଇକି ରହିବ କାରଣ ଆହୁରି ହେବାର ଆଶା ଅଛି, କାହିଁକି ଏଇଟା ପ୍ରିଟର୍ନ ଛୁଆଟା ଦେଆର୍ ପ୍ରୋନ୍ ଫର୍ ସେପ୍ଟିସିମିଆ, ଆମକୁ ସେପ୍ଟିସିମିଆ ତାର ହେବ। ଏଇଟା ଆମର 34 ୱିକ୍ସ, 34 ୱିକ୍ସ ମାନେ ଆମର 8 ମାସ ପରେ କରି ଜଷ୍ଟ 9 ମାସ ଚାଲିଥିଲା। 34 ୱିକ୍ସ ସାର୍ ଜନ୍ମ ସମୟ ହେଇଥିବ, ଗୋଟେ 2 ଦିନ 3 ଦିନ ଏମିତି କେତେ ଦିନ? ଗୋଟେ ଦିନ ହେଇଥିବ ଭାବୁଛୁ।
ବଡିରେ କୋଉ କୋଉ ଜାଗାରେ ବିଶେଷ କରି ଆଘାତ ସାର ଲାଗିଛି? ଆଘାତର ଗୋଡରେ, ହାତରେ, ପିଠିରେ ଗୋଟେ ସବୁ ଆଘାତ ଲାଗିଛି। କେତେ ଜଣିଆ ଡକ୍ଟର ଟିମ୍ ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି କି ଅବଜର୍ଭେସନ? ଏବେ ଆମେ ତାଙ୍କୁ ପାଞ୍ଚ ଜଣିଆ ଟିମ୍ ତାକୁ ମନିଟର କରୁଛନ୍ତି। ପ୍ରଫେସର ସୁଭାଷ ଚନ୍ଦ୍ର ମାଝି ଟିମ୍ର ହେଡ୍ ଅଛନ୍ତି, ସେଥିରେ ନ୍ୟୁରୋ ସର୍ଜନ, ପେଡିଆଟ୍ରିକ୍ ସର୍ଜନ, ଆଉ ଆମର ଆମର ଇଏ ରହିଲେ କିଏ ଆମର ଯୋଉ ପେଡିଆଟ୍ରିକ୍ ସର୍ଜରୀ ତାର ସେ ଫିଡିଂ ଖାଇପାରିବ ନ ପାରିବ ଏଇ ଜିନିଷ ଗୁଡା ସବୁ ଖାଦ୍ୟ ଗ୍ରହଣ କରୁଛି କି ନାହିଁ? ନା, ଖାଦ୍ୟ ଗ୍ରହଣ ତ କରାହଉନି, ତ ଦିଆଯାଉନି, ବର୍ତ୍ତମାନ ସାଲାଇନରେ ତାକୁ ଚାଲିଛି, ସାଲାଇନ ଅକ୍ସିଜେନ ଚାଲିଛି। ଥ୍ୟାଙ୍କ ୟୁ ସାର୍। ତ ପ୍ରାୟ ଏଇଠି ହିଁ କରିବ ବୋଲି ପ୍ଲାନ କରିଛୁ। ଯଦି କିଛି ଦରକାର ଧରାଯିବ, ତାର ଯୋଉ ଉପରୁ ପଡ଼ିଛି ଯୋଉ ଫଲ ଫଲ ଅଛି, ତା ଯଦି କିଛି ଇଞ୍ଜୁରି ଫିଞ୍ଜୁରି ଥିବ କ'ଣ ହବ, ତ ଏକ୍ସରେ ଫେକ୍ସରେ କରିକି ଆମେ ପୁଣି ଦେଖିବୁ। ଇଣ୍ଟରନାଲ ଇଞ୍ଜୁରିଟା ପରେ କରିବୁ, ପେସେଣ୍ଟ ଏବେ ଟିକେ ଷ୍ଟେବୁଲ ନାହିଁ, ତ ଫାଷ୍ଟ ଫେଜ୍ ରେ କ'ଣ ଧ୍ୟାନ ଦିଆଯିବ? ବର୍ତ୍ତମାନ ତାକୁ ତାର ଫିଡିଂଟା ଆଉ ଅକ୍ସିଜେନେସନଟା ତାକୁ ଦେଖାଯିବ। କେବେଠୁ ସାଧାରଣ ଛୁଆ କେବେଠୁ ଖାଇବା ଷ୍ଟାର୍ଟ କରିଥାଏ? ସାଙ୍ଗେ ଇମିଡିଏଟଲି, ସାଧାରଣ ଛୁଆ ଇମିଡିଏଟଲି ଷ୍ଟାର୍ଟ କରିଥାଏ। ଯେହେତୁ ୟାର ଆମର ରେସ୍ପିରେସନ ରେ କଷ୍ଟ ହେଉଛି, ତାପରେ ଆମର ତାର ହାଇପୋଥର୍ମିଆ ଥିଲା, ଏଣୁ ତାକୁ ଆମେ ଆଇଭି ଫ୍ଲୁଇଡ୍ରେ ତାକୁ ରଖିଛୁ। ଅକ୍ସିଜେନ୍ ଦେବା ବର୍ତ୍ତମାନ ସମୟରେ ଅକ୍ସିଜେନ୍ରେ ଚାଲିଛି, ତାର ରକ୍ତ ସଂଗ୍ରହ କରାଯାଇଛି ନମୁନା କି ସାର? ତାର ବ୍ଲଡ୍ ଗ୍ରୁପ ଜଣ ନା, ବ୍ଲଡ୍ ଗ୍ରୁପ ଗୁଡ଼ା ଆମେ କରିନୁ, ସେଟା ଆମେ ପରେ କରିବ, ଟିକେ ପେସେଣ୍ଟ ଷ୍ଟେବୁଲ ହେଲା ପରେ କରିବୁ। ତାକୁ ସାର ରଖିବା ରହିବ ନାଇଁ, ଯେତେ ଦିନ ଷ୍ଟେବୁଲ ହେଲା ପର୍ଯ୍ୟନ୍ତ ଆମେ ରଖିବୁ, କିଛି ଅସୁବିଧା ନାହିଁ। ସାର ପୋଲିସ କିଛି ଖବର ଦେଇଥିଲା? ପୋଲିସ ଆସିବ ଟିମ୍ ନା? ପୋଲିସ ଟିମ୍ର ଏବେ ଆମ ଟ୍ରିଟମେଣ୍ଟ ହେଲା ମେନ୍ ପାର୍ଟ, ତା ପୋଲିସ ପାର୍ଟ ଆମେ ପରେ ଦେଖିବୁ ସେଟା। ସମ୍ବଲପୁର ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।